ଆଣିଥିଲି ମେଡିସିନ ଖାଇକି ଆଉ ଏ ଟିକାରେ କିଛି ଅସର ନାହିଁ, ମୋ ଟିକାରେ କିଛି ଲାଗୁନି, ଖାଲି ହାତରେ ଟିକେ ଦରଜ ଆସେ ଡୋଜ୍ ଟିକେ ଲାଗୁଥିଲା, ଏ ଡୋଜ୍ କିଛି ନାହିଁ। ଥଣ୍ଡାଟା ଧରି ପକୁଛି କାଲି ଠାରୁ ପୁରା, ଆଉ ମୁଣ୍ଡ ପୁରା ଭାରି ଭାରି ଲାଗୁଛି, ମୁଣ୍ଡ ଫୁଣ୍ଡ ସବୁ। ହଉ ଦେଖ, ଦେଖିକି ଇଏ କର ଆଉ, କ'ଣ ଆଣିକିରି ଭୁସି ଭୁସି ପକେଇ ଖାଅ, ମେଡ଼ିସିନ ଦେଇକି କ'ଣ ଖାଅ, ତାପରେ ଦେଖିବ ଆଉ କ'ଣ ହେଉଛି ଆଉ କ'ଣ କରିବ। ହଉ ରହୁଛି। ସୁଧାଂଶୁର ଦେହ ଖରାପ ନାହିଁ ସେଇଟା, କ'ଣ କରିବି। ଲାଷ୍ଟ
ତମର ସେଟା ଦେଇଦେଲ କାହାକୁ କୋଉଟା ସେ ଯୋଉ ଅନ୍ ଫାଇଭଟା ଅନ୍ ଫାଇଭଟା ବିକିଦେଲି କାହାକୁ ୱାହିଦ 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 କାହିଁକି ଚଲଉନୁ ତୁ ତାକୁ ତା ଭାଇକି ସେ ଦେଇଦେଇଛି ତା ଭାଇକି ଦେଇଦେଇଛି ଘରେ ନା ବ୍ୟାଟେରୀଟା କେଉଁଠି ମିଳିବ ଅନଲାଇନ୍ରେ ବ୍ୟାଟେରୀ ଆସୁଛି କି ଏଇଠି ମିଳୁଛି କେଉଁଠି ଅନଲାଇନ୍ ନାହିଁ ହଁ ଦୋକାନ ନାହିଁ କେତେ ଟଙ୍କା ପଡ଼ିବ ଅଠରଶହ ନାଇଁ ସେ ଓରିଜିନାଲ କେୟାର୍ରେ ଅଛି ନା ସାମସଙ୍ଗ କେୟାର୍ କେଉଁଠି କହୁନି ଆମର ଯେଉଁ ପେଟ୍ରୋଲ୍ ପମ୍ପ ଏଇ ପେଟ୍ରୋଲ୍ ପମ୍ପ ଘୋଡ଼ାଘାଟ ଛକ ଘୋଡ଼ାଘାଟ ଛକ ସେ ତା ପୂର୍ବରୁ ଗୋଟେ ଗଳିଟେ ନାହିଁ ପିଟର ଇଂଲଣ୍ଡର ସୋରୁମ୍ ପିଟର ଇଂଲଣ୍ଡ ଇଏ ଲିପ୍ସ ଫିପ୍ସ ସବୁ ତା ପୂର୍ବରୁ ଗୋଟେ ଗଳି ଅଛି ସିଆଡ଼ୁ ଭିତରେ ଭିତରେ ଅଛି କେନେ ପତଳା ଗଳିଟେ ଗୋଟେ ବାଇକ୍ ଗଲା ପରି ଗଳି ମାନେ ଦୁଇ ହାତ ହବ ଗଳିଟା ଫୋର୍ ହ୍ୱିଲର୍ କିଛି ଯିବନି ପିଟର ଇଂଲଣ୍ଡ ସୋରୁମ୍ ପଛକୁ ସେ ଭିତରେ ପୁରା ଷ୍ଟ୍ରେଟ୍ ଯିବା ଆଗରେ ଫାଷ୍ଟ ଫ୍ଲୋର୍ରେ ତାଙ୍କର ସୋରୁମ୍ ଅଛି ଲେଖା ହେଇଛି ସାମସଙ୍ଗ କେୟାର୍ ସାମସଙ୍ଗ କେୟାର୍ ମୋର ଡିସପ୍ଲେଟା ମୁଁ ପକେଇବାକୁ ଯାଇଥିଲି ଯେ ମୋତେ କହିଲା 2500 ଟଙ୍କା ମୁଁ କହିଲା 2500 ଟଙ୍କା ଦେଇକି ପକେଇବି କ'ଣ ପାଇଁ ତା'ଠୁ ଭଲ ଏଇଟାକୁ ବିକିଦେଲି ଡୁପ୍ଲିକେଟ୍ ଡିସପ୍ଲେ ପକେଇକି ତାକୁ ବିକିଦେଲି 1800 ଟଙ୍କା ଅଧିକା କହିଦେଲି ବ୍ୟାଟେରୀ ନା ଦାମ ସେଇଆ ଓରିଜିନାଲ ହଁ କେୟାର୍ରେ ଯିବାକୁ ଇଚ୍ଛା ହେଉନି ଏଇଥିପାଇଁ ବା ମୋତେ କେୟାର୍ରେ ଗଲେ 4500 ମୁଁ 800 ଟଙ୍କାରେ ବାଗେଇଲି ଏପର୍ଯ୍ୟନ୍ତ ଚାଲିଛି ମୋବାଇଲ୍ ମୋର ଦୋକାନ ଫୋକାନ ଦେଖିଲେ ହଁ ବାବା ସାର୍ ଫୋନ୍ ସୁଶୀଲ ସାର୍ ଉଠେଇବୁ ଲଗ ଆଉ କେତେ ଭାଇ ମାନ ଅଛି